भाई आज ମୁଁ ନିଜେ ହିଁ ଗଣେଶ ଚତୁର୍ଥୀ ପୂର୍ବରୁ ଏତେ କ୍ୟୁଟ୍ वाला ଗଣେଶ ମୂର୍ତ୍ତି ବନେଇଦେଲି, ସେଇଟା ବି ମାଟି ସାହାଯ୍ୟରେ, ଯୋଉଟା କି ମୁଁ ନିଜେ ବନେଇଛି। ମତେ ନା ସବୁବେଳେ ହିଁ ଗଣେଶଙ୍କ ବାଳକ ରୂପ ବନେଇବା ପାଇଁ ବହୁତ ଭଲ ଲାଗେ। ସେଥିଲାଗି ଗଣେଶ ପୂଜା ପୂର୍ବରୁ ମୁଁ ଭାବିଲି କି ନିଜ ପାଇଁ ଗୋଟେ କ୍ୟୁଟ୍ वाला ଗଣେଶ ମୂର୍ତ୍ତି ବନେଇ ନେବା ପାଇଁ। କିନ୍ତୁ ଏଇଟା ମୁଁ ଖାଲି ମୋ ପାଇଁ ବନଉନାହିଁ, ଆପଣ ମାନଙ୍କର ବି ଭାରି ଡିମାଣ୍ଡ ଥିଲା ଗଣେଶ ମୂର୍ତ୍ତି ବନେଇବା ପାଇଁ। ତାପରେ ବି ଭାଇ ମାନଙ୍କର ସବୁ ବହୁତ ଦିନରୁ କମେଣ୍ଟ ଆସୁଥିଲା କି ଗଣେଶଙ୍କ ମୂର୍ତ୍ତି ବନେଇବାକୁ। ଭାଇ ଆପଣ ମାନଙ୍କର ଏତେ ଭାରି ଡିମାଣ୍ଡ ଦେଖିକି ମତେ ତ ବହୁତ ଖୁସି ଲାଗିଲା। ଆଉ ଆଜି ପୁଣି ଥରେ ଆପଣ ମାନଙ୍କ ପାଇଁ ମତେ ଗଣେଶ ମୂର୍ତ୍ତି ବନେଇବାର ସୁଯୋଗ ମିଳିଛି। ଆଉ ତାପରେ ମୁଁ ମାଟିକୁ ଧୀରେ ଧୀରେ ଗଣେଶ ମୂର୍ତ୍ତିର ଆକାର ଦେବାରେ ଲାଗିଗଲି। ଆଉ ବିନା ଫିନିସିଂ ରେ ତ ମୂର୍ତ୍ତି ସୁନ୍ଦର ଲାଗିବନି, ପୁଣି ମୁଁ ଏଥିରେ କିଛି ଫିନିସିଂ କରିଦେଲି। ଆଉ ଫିନିସିଂ ପରେ ମୂର୍ତ୍ତିରେ ଲାଗିବାକୁ ଥିବା ଛୋଟ ଛୋଟ ଆଉ କୁନି କୁନି ଆଙ୍ଗୁଠିକୁ ବନେଇକି ମୂର୍ତ୍ତିରେ ଲଗେଇବାରେ ଲାଗିଗଲି। ମୁଁ ଏଠି ଗଣେଶଙ୍କର ଦୁଇଟା ହାତ ବନେଇଛି, ଗୋଟେ ଆପଣ ମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ଆଉ ଗୋଟେ ସେ ନିଜେ ଲଡୁ ଖାଇବା ପାଇଁ। ତ ଲାଷ୍ଟରେ ଅଳଙ୍କାରକୁ କମ୍ପ୍ଲିଟ କରିକି ଫାଇନାଲି ଗଣେଶଙ୍କ ମୂର୍ତ୍ତିକୁ କିଛି ଏମିତି ବନେଇ ଫାଇନାଲି ଏବେ ମୂର୍ତ୍ତି ବି କମ୍ପ୍ଲିଟ। ଏଇ ମୂର୍ତ୍ତିକୁ ବନେଇବା ପାଇଁ ତ ମତେ 3 ଦିନ ଲାଗିଯାଇ। ଆଉ ଆଗକୁ ବଡ ମୂର୍ତ୍ତିର ବି ଭିଡିଓ ଆସିବା ପାଇଁ ଯାଉଛି, ସେଥିଲାଗି ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ଗଣେଶଙ୍କ ମୂର୍ତ୍ତିଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।